ମଙ୍ଗଳ ଆଳତୀ ଯାହାକୁ ଦେଖିବା ପାଇଁ କି ଆପଣ ଅନେକ ସମୟ ଧରି ଅପେକ୍ଷା କରିକି ରହିଛନ୍ତି ଏବଂ କାର୍ଯ୍ୟକ୍ରମକୁ ଆପଣ ଏଇଥିପାଇଁ ଦେଖିଥାନ୍ତି, ବିଶେଷ କରି ଏଇ ମଙ୍ଗଳ ଆଳତୀର ଯେଉଁ ଦିବ୍ୟ ଦୁର୍ଲଭ ଦର୍ଶନର ସାନ୍ନିଧ୍ୟ ମିଳିଥାଏ ଏବଂ ଯେହେତୁ ବର୍ତ୍ତମାନ ମଙ୍ଗଳ ଆଳତୀ ଖୁବ୍ କମ୍ ସମୟ ଭିତରେ, ଖୁବ୍ ଅଳ୍ପ କିଛି ମୁହୂର୍ତ୍ତ ଭିତରେ ଆରମ୍ଭ ହେବ, ମହାପ୍ରଭୁଙ୍କର ନିଦ୍ରା ଭଙ୍ଗର ସୂଚକାଙ୍କ ଏବଂ ମହାପ୍ରଭୁଙ୍କର ପ୍ରଥମ ନୀତି ବୋଲି କହିପାରିବା। ଯେହେତୁ ପୁରା ବେଶ ମୈଲମ ହେବା ପୂର୍ବରୁ ଇଏ ନୀତି ପ୍ରଥମ ନୀତି ହୋଇଥାଏ ଏବଂ ମଙ୍ଗଳ ଆଳତୀକୁ ଦେଖିବା ପାଇଁକି ଅନେକ ଭକ୍ତ ଶ୍ରଦ୍ଧାଳୁ ଯେଉଁମାନେ ରହିଥାନ୍ତି ସେମାନେ ଏଠି ଭିଡ଼ ଜମେଇଥାନ୍ତି। ତା ସହିତ ଆପଣମାନେ ମଧ୍ୟ ଯେଉଁମାନେ ବି ଯୋଡ଼ିକି ଥାଆନ୍ତି ଅର୍ଗ ସ୍କ୍ରିନ୍ରେ, ସେମାନେ ମଧ୍ୟ ଇଏ ମଙ୍ଗଳ ଆଳତୀକୁ ଦେଖିବା ପାଇଁକି ଅପେକ୍ଷା କରିକି ରହିଥାନ୍ତି। ଇଏ ଦୃଶ୍ୟ କେଉଁଠି ନା କେଉଁଠି ଏକ ସୁନ୍ଦର ପରିବେଶ ପ୍ରସ୍ତୁତ କରେ ଏବଂ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ଏହି ମଙ୍ଗଳ ଆଳତୀ ପ୍ରସ୍ତୁତି ହେବ ଏବଂ ଭିତରେ ଯେତେବେଳେ ମହାପ୍ରଭୁଙ୍କର ଚତୁର୍ଦ୍ଧାମୂର୍ତ୍ତିଙ୍କର ମଙ୍ଗଳ ଆଳତୀ ହୋଇଥାଏ ଠିକ୍ ସେହିଭଳି ଭାବରେ ଅତୀତ ପାବନଙ୍କ ପାଖରେ ଇଏ ମଙ୍ଗଳ ଆଳତୀ ହୋଇଥାଏ। ଯେହେତୁ ଅନେକ ସମୟରେ ଦିବ୍ୟାଙ୍ଗ କୁହନ୍ତୁ, ଅଶୌଚ ନାରୀଟିଏ କୁହନ୍ତୁ, ମହିଳାଟିଏ କୁହନ୍ତୁ, ଭିତରକୁ ପ୍ରବେଶ ପାଇଁକି ଅନୁମତି ପାଏ ନାହିଁ, ସେତେବେଳେ ପତିତ ପାବନ ମଙ୍ଗଳ ଆଳତୀ ଦେଖିକରି ସେ ଏଇଠାରୁ ହିଁ ପ୍ରଣିପାତ କରିଥାଏ, ଏଇଠୁ ହିଁ ମନସ୍କାମନା ନିଜର ଜଣାଇଥାଏ ଏବଂ ସେତିକି ପୂର୍ଣ୍ଣ ତାକୁ ମିଳିଥାଏ ବୋଲି ବିଶ୍ୱାସ କରାଯାଇଥାଏ ଯେତିକି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦେଖିଲା ପରେ ମିଳେ। କାହିଁକିନା ଚତୁର୍ଦ୍ଧା ମୂର୍ତ୍ତିଙ୍କର ହିଁ ଇଏ ଅପରୂପ ପ୍ରତିମା, ଯାହାକୁ କି ଦେଖିଲେ ସେଇ ଚକାନୟନ, ସେଇ ରଙ୍ଗଧର, ସେଇ ଭବ ସୁନ୍ଦର ସେ ଶରୀର, ସେକୁ ଦେଖିବା ପାଇଁକି ଭକ୍ତ ଶ୍ରଦ୍ଧାଳୁମାନଙ୍କ ଭିତରେ ନିହାତି ପକ୍ଷରେ ଅନେକାଂଶରେ ଭିଡ଼। ଏବଂ ଯେହେତୁ କୁହାଯାଏ ଯେ ମଙ୍ଗଳ ସଂସାର ମଙ୍ଗଳ ପାଇଁକି ଇଏ ମଙ୍ଗଳ ଆଳତୀ ହୋଇଥାଏ ଏବଂ ଯେମିତି ମହାପ୍ରଭୁ ଶୋଇଗଲା ପରେ ପୁରା ଚରାଚର ପୃଥିବୀ ଶୋଇଗଲା ଭଳି ଲାଗିଥାଏ ଏବଂ ଯେମିତି ସକାଳୁ ସକାଳୁ ମହାପ୍ରଭୁଙ୍କର ନିଦ୍ରା ଭଙ୍ଗ ହେଲେ ପୁଣି ସମସ୍ତେ ଚଳଚଞ୍ଚଳ ହୋଇ ଉଠନ୍ତି, ପ୍ରତି ଦେବାଳୟରେ ଭକ୍ତ ଶ୍ରଦ୍ଧାଳୁ ଯୋଡ଼ି ଯାଆନ୍ତି ଏବଂ ଶ୍ରୀମନ୍ଦିରରେ ଅନେକାଂଶରେ ଭକ୍ତ ଶ୍ରଦ୍ଧାଳୁମାନେ ଯୋଡ଼ିକି ରହିଥାନ୍ତି ଏବଂ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି ଅତୀତ ପାବନ ମଙ୍ଗଳ ଆଳତୀର ଅର୍ଗ ସ୍କ୍ରିନ୍ରେ, ଯାହାକୁ ଦେଖିବା ପାଇଁକି ଆପଣଙ୍କର ଇଚ୍ଛା ଥାଏ। ତେଣୁ ଯେମିତି ଆଜି ମଧ୍ୟ ନିଦ୍ରା ଭଙ୍ଗର ସୂଚକାଙ୍କ ପୁରା ଜଗତକୁ ଯିବ ଯେ ମହାପ୍ରଭୁଙ୍କର ନିଦ୍ରା ଭଙ୍ଗ ହେଲା, ତେଣୁ ସମସ୍ତେ ପୁଣି ଚଳଚଞ୍ଚଳ ହୋଇଯିବେ। ଇଏ ଅତୀତ ପାବନଙ୍କର ମଙ୍ଗଳ ଆଳତୀ ମହାପ୍ରଭୁଙ୍କର ବେଶ ମୈଲମ ହେବା ପୂର୍ବରୁ, ଯେହେତୁ ଇଏ ମାନବୀୟ ଲୀଳା କରୁଛନ୍ତି ମହାପ୍ରଭୁ, ଇଏ ମାନବୀୟ ଠାକୁର ଯେମିତି ସମ୍ପୂର୍ଣ୍ଣ ମାନବଟିଏ ଭଳି ୟାଙ୍କର ନୀତିକାନ୍ତି, ସେମିତି ଇଏ ଯେମିତି ସକାଳୁ ସକାଳୁ ଯେଉଁ ପରିପାଟି ପରିବର୍ତ୍ତନ ହୋଇଥାଏ ଯାହାକୁ ମୈଲମ କୁହାଯାଏ, ସେ ବେଶ ମୈଲମ ହେବା ପୂର୍ବରୁ ଇଏ ହେଉଛି ମଙ୍ଗଳ ଆଳତୀ। ଆପଣ ଦେଖୁଥିବେ ଯେ ମଙ୍ଗଳ ଆଳତୀ ଅର୍ପଣ କରୁଛନ୍ତି ପୂଜାପଣ୍ଡା ସାମନ୍ତ ଏବଂ ସେପଟେ ମଙ୍ଗଳ ଆଳତୀ ଅର୍ପଣ ହେଉଛି, ଏପଟେ ଭକ୍ତ ଶ୍ରଦ୍ଧାଳୁଙ୍କ ମନ ଉଚ୍ଛ୍ୱସିତ ହେଉଛି, ଭକ୍ତ ଶ୍ରଦ୍ଧାଳୁଙ୍କ ମନ ଆନନ୍ଦିତ ହେଉଛି, ହରିବୋଲ ଉଡ଼ଉଳି ଧ୍ୱନିରେ ପୁରା ପରିବେଶ ପ୍ରକମ୍ପିତ ହେଉଛି, ସିଂହଦ୍ୱାର ପ୍ରକମ୍ପିତ ହେଉଛି, ବଡ଼ଦାଣ୍ଡ ପ୍ରକମ୍ପିତ ହେଉଛି। ଆପଣମାନେ ଦେଖୁଛନ୍ତି ଏ ଚିତ୍ର ପ୍ରତ୍ୟେକ ଦିନ ଯାହାକୁ ନେଇକି ଆପଣଙ୍କର ଅପେକ୍ଷା ଥାଏ, ଯାହାକୁ ନେଇକି ଆପଣଙ୍କର ଶ୍ରଦ୍ଧା ଭାବାବେଗ ଯୋଡ଼ି ହେଇକି ଥାଏ ଏବଂ ଯେଉଁ ଦୃଶ୍ୟକୁ ଦେଖିବା ପାଇଁକି ଆମର ଇଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଙ୍ଗଳ ଆଳତୀ, ତାକୁ ଦେଖିକରି ନିହାତି ପକ୍ଷରେ ସମସ୍ତଙ୍କର ମନ ପ୍ରଫୁଲ୍ଲିତ ହୁଏ ଓ ଚରାଚର ପୃଥିବୀ ପୁରା ଏହି ଦୃଶ୍ୟକୁ ଦେଖିବା ପାଇଁକି ଅପେକ୍ଷା କରିକି ରହିଥାନ୍ତି। ଦେବତା କୁହନ୍ତୁ, ଗନ୍ଧର୍ବ କିନ୍ନର ପର୍ଯ୍ୟନ୍ତ ବୋଲି ବିଶ୍ୱାସ କରାଯାଏ ଇଏ ଦୃଶ୍ୟ ପାଇଁକି ଅପେକ୍ଷା କରିଥାନ୍ତି, ଇଏ ସମର୍ପଣକୁ ଦେଖିବା ପାଇଁକି ଅପେକ୍ଷା କରିକି ରହିଥାନ୍ତି ବୋଲି ବିଶ୍ୱାସ କରାଯାଏ। ଯେହେତୁ ଇଏ ପୀଠର ମହିମା, ଇଏ ପୀଠର ବିଶ୍ୱାସ, ଇଏ ପୀଠର ଗାରିମା, ଇଏ ପୀଠର ଯେଉଁ ଧର୍ମୀୟ ପରମ୍ପରା, ଇଏ ନୀତି ନିହାତି ପକ୍ଷରେ ସମସ୍ତଙ୍କ ପୀଠଠାରୁ ଅନନ୍ୟ ଅଭିନ୍ନ। ଯେତେ ଯେତେ ଧାମ ଆପଣ ଯାଆନ୍ତୁ, ଯେତେ ଯେତେ ପୀଠ ଆପଣ ଯାଆନ୍ତୁ, କିନ୍ତୁ ଏଠିକି ଆସିଲା ପରେ ଭିନ୍ନ ଏକ ଯେଉଁ ଆବେଗ ମିଳେ, ଭିନ୍ନ ଏକ ଯେଉଁ ଭାବାବେଗ ମିଳେ, ତାହା ଯେତେବେଳେ ଏଠି ଭକ୍ତଟିଏ ପରିପ୍ରକାଶ କରେ ସିଂହଦ୍ୱାରରେ, ଭାବ ଛଳ ଛଳ ଆଖିରେ ଯେତେବେଳେ ତା ପାଟିରୁ ପଦୁଟେ କଥା ବାହାରେ, ସ୍ମୃତି ଅନୁଭୂତି ବାହାରେ, ସେଇଥିରେ ଏହି କଥା ସ୍ପଷ୍ଟ ଥାଏ ମହାପ୍ରଭୁଙ୍କର ସେ ଦିବ୍ୟ ଦୁର୍ଲଭ ଦର୍ଶନ ପରେ ନିହାତି ପକ୍ଷରେ ସମସ୍ତେ ଭିଜି ଯାଇଥାନ୍ତି ସେ ଆଖିର ଲୁହରେ ଏବଂ ଚରାଚର ପୃଥିବୀ ଚଳଚଞ୍ଚଳ ହୋଇଯାଇଥାନ୍ତି, ପୁରା ଦିନ ପାଇଁ ଶକ୍ତି ଉର୍ଜା ମିଳିଯାଇଥାଏ ଏବଂ ପୁଣି ଥରେ ନିଜର କର୍ମକ୍ଷେତ୍ରକୁ ଆଗେଇ ଚାଲିଥାନ୍ତି। ତେଣୁ ସେହି ଦୃଶ୍ୟ ଦେଖିବା ପାଇଁକି ନିହାତି ପକ୍ଷରେ ସମସ୍ତଙ୍କର ଇଚ୍ଛା ଉତ୍ସୁକତା ବଢ଼ିଥାଏ ଏବଂ ସେ ସମୟ ଆପଣ ଦେଖୁଛନ୍ତି ଯେ ସେ ମଙ୍ଗଳ ଆଳତୀ ଅର୍ପଣ ଚାଲିଛି ଏବଂ ନିହାତି ପକ୍ଷରେ ଯେହେତୁ
महाप्रभुंकर निद्रा भंगर सूचकांक पूरा जीवजगतकु ये सूचना जाउची जे पतित जो महाप्रभुंकर निद्रा भंग हेला बोली पतित पावनंकर एई मंगल आळती नीति मध्ये संपन्न होउची धीरे धीरे एवं जेहेतु भितरे मध्य चतुर्दा मूर्तिंकर ठीक सेमती मंगल आळती हुए हेब मध्य आज मध्य सेमती नीति गुड़िक बढ़िबो जे मानवीय नीति गुड़िक जहाँ रही महाप्रभुंकर से मंदिर में प्रत्येक दिन 22 नीति रही सिंहद्वार ठारु सिंहद्वार फिटा ठारु आरंभ कर पूरा बड़सिंहार बेश पर्यंत ये नीति चलो जी नीति बढ़ी बढ़ी चलो से भक्त बढ़ी बढ़ी चलिए महाप्रभुंकर चतुर्धामूर्ति से दिव्य दुर्लभ दर्शन पाई भक्त श्रद्धा मैंने एकत्रित हे भर को जी निजर चर्म चक्षु को पवित्र करेंगे ये हूँ हरिबोल ध्वनि से पुणी जो विद्यार्थी रही वेदध्वनि पूरा सिंहद्वार प्रकम्पित हो समस्त मन आंदोलित होते जिते भक्त श्रद्धा ये जोड़ी रही मन आंदोलित होती से दृश्य देखापी जेहेतु कहुए जे गंधर्व किनर ठारू आरंभ कर देवता पर्यंत मनुष्य पर्यंत चराचर पृथ्वी समस्ते स्थावर जंगम कीट समस्ते अपेक्षा करके रही था समस्त श्रद्धा समस्त भाव महाप्रभु पाखे निमज्जित होए से दृश्य देखिकी निहति पक्ष आनंदित होती समस्ते बाहर मध्य जो श्रद्धा मैंने रही से माने मध्य निजर भक्ति प्रणिपात जनाऊँ कवि गीत माध्यम भजन माध्यम गीत गोविंद माध्यम से माने मध्य निजर भक्ति प्रणिपात जनाऊँ एपटे हरिबोल हुड़हुड़ी ध्वनि श्रद्धा ये पूरा परिवेश को प्रकम्पित करहाती पक्षे ये दृश्य देखापी कि समस्त श्रद्धा समस्त इच्छा आम भाववेगर इटि बुड़ी जाऊ से भावना जो भितर जो प्रफुल्लित कराए जो भाई भाव में खुशी आनी दिए जो भाव में आनंद भरी दिए कर्ममय जंजाल भितर जो विरति को नहीं जाए जो एक भिन्न एक चिंताधारा चिंता चेतना एवं जमती आम जाचे प्रत्येक दिन ये चिंतन ये कथन ये दर्शन द्वारा ये मन आंदोलित होता है ये शरीर आंदोलित होता है भक्त श्रद्धा मैंने से ऊर्जा पाती से उत्साह पाती से शक्ति पाती कार्य करने कि जी जो काम बाहरी जाती सबू मंगल हुए बोली कहा जाए ओम जय जगन्नाथ कही मुंडियाटे देले मारी मिले चौवर्ग फल यात्रा हुए अनुकूल मनस्काम हुए पूरण ये विश्वास रही थाए से ही विश्वास पाई भक्त श्रद्धा छुटी था पुण्य सिंहद्वार ये दृश्य आपत देखुं से चका नयन से रंग अधर से भव सुंदर को देखिकी आपण भी कृतार्थ मन करुवे मंगला आरती नीति संपन्न होती।